ବିଜେପିର ମିଶନ 2024 ପାଇଁ ପ୍ରସ୍ତୁତି। ବିହାରର ଲକ୍ଷୀସରାଇରେ ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ। ଜୁନ 23 ରେ ବିହାର ପାଟନାରେ ବିରୋଧୀ ଦଳ ମିଳିତ ବୈଠକକୁ ଦୁର୍ନୀତିଗ୍ରସ୍ତଙ୍କ ମେଣ୍ଟ କହିବା ସହିତ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପଲଟୁ ବାବୁ କହି କଟାକ୍ଷ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେବଳ କ୍ଷମତା ପାଇଁ ନୀତିଶ ବାରମ୍ବାର ଘର ବଦଳାଇ ଜନତାଙ୍କ ସହ ବିଶ୍ୱାସଘାତକତା କରିଥିବା କହିଛନ୍ତି ଅମିତ ଶାହା। ଏହା ସହିତ ବିରୋଧୀ ବୈଠକରେ ସାମିଲ ହୋଇଥିବା 20 ଦଳ 2004 ରୁ 2014 ମଧ୍ୟରେ 20 ଲକ୍ଷ କୋଟିର ଦୁର୍ନୀତି କରିଥିବା ଶାହା ଅଭିଯୋଗ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଗତ 9 ବର୍ଷ ମଧ୍ୟରେ ବିହାରକୁ ମିଳିଥିବା କେନ୍ଦ୍ରୀୟ ଯୋଜନାର ଲାଭ ତାଲିକା ଦେଇ ଜନତାଙ୍କ ସମର୍ଥନ ଲୋଡ଼ିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜନସଭା ପରେ ସ୍ଥାନୀୟ ଲକ୍ଷୀସରାଇ ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। अभी एक बहुत बड़ा फोटो मैंने देखा और बहुत बड़ा फोटो देखकर मुझे आश्चर्य हुआ। उन्होंने कहा 20 पार्टियां आई हैं, 20 से ज्यादा पार्टियां इकट्ठा हो गई। वो बात तो सही है, 20 से ज्यादा पार्टियां इकट्ठा कर ली नीतीश बाबू, मगर ये 20 पार्टियां है कौन? ये 20 पार्टियां वो हैं जिन्होंने 2004 से 2014 में 20 लाख करोड़ रुपए का घपला घोटाला और भ्रष्टाचार किया है। और ये बिहार की भूमि जयप्रकाश की भूमि है जहां से भ्रष्टाचार के खिलाफ आंदोलन शुरू हुआ था। नीतीश बाबू, आपको शर्म आनी चाहिए 20 लाख करोड़ के घपले घोटाले भ्रष्टाचार करने वाले कांग्रेस लालू प्रसाद यादव और अरविंद केजरीवाल के साथ बैठकर आप सत्ता हथियाने का प्रयास करें।